ଆପଣ ଦେଖୁଛନ୍ତି ଆମ ଟିଭି। ସଜେଇ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। କେଉଁଠି ଶ୍ରମିକମାନଙ୍କ ଦ୍ୱାରା ରାତାରାତି ମଳିନ ଦିଶୁଥିବା ମେଡିକାଲର ବିଲ୍ଡିଂକୁ ଧୋବ ଫରଫର କରାଯାଉଛି ତ ଆଉ କେଉଁଠି କଳା କିଟକିଟ୍ ଦିଶୁଥିବା ମେଡିକାଲର ଚଟାଣକୁ ସଫା କରି ଚିକ୍ଚାକ୍ କରାଯାଉଛି। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟର ପରିସର ଭିତରେ ଥିବା ସମସ୍ତ ବିଭାଗରେ ଏକା ସାଙ୍ଗରେ ଚାଲିଥିବା କାମର ଦୃଶ୍ୟ ଯାହା ରୋଗୀ ଓ ସମ୍ପର୍କୀୟକୁ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି। କିଏ କିଛି ବୁଝିପାରୁନାହାନ୍ତି କାହିଁକି ସଜେଇ ହେଉଛି ମେଡିକାଲ, କ'ଣ ପାଇଁ ରୋଗୀମାନଙ୍କୁ ରାତାରାତି ଦେଖାଯାଉଛି ଉତ୍ତମ ବ୍ୟବହାର। ମାତ୍ର ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ ସଜେଇ ହେବାର ମୁଖ୍ୟ କାରଣ ହେଉଛି 5T ସଚିବଙ୍କ ଅଚାନକ ସୁବର୍ଣ୍ଣପୁର ଜିଲ୍ଲା ଗ୍ରସ୍ତ। ଆଜି 5T ସଚିବ VK ପାଣ୍ଡିଆନ ବଲାଙ୍ଗୀର ଜିଲ୍ଲା ଗ୍ରସ୍ତ ସାରି ସୁବର୍ଣ୍ଣପୁର ଆସିବେ। ସେଥିପାଇଁ ଖେଳିଯାଇଛି ଜିଲ୍ଲାରେ କୋକୁଆ ଭୟ, କାରଣ ନିକଟରେ 5T ସଚିବ ଯେଉଁ ସବୁ ଜିଲ୍ଲା ଗ୍ରସ୍ତ କରିଥିଲେ ସେ ସମୟରେ ସେଥିରେ ବଳି ପଡ଼ିଛନ୍ତି CDMO ପାଖରୁ ଆରମ୍ଭ କରି ଅନେକ ଅଫିସର, ଯାହାର ପୁନରାବୃତ୍ତି ସୁବର୍ଣ୍ଣପୁର ଜିଲ୍ଲାରେ ନ ହେଉ କାଳେ ସେଥିପାଇଁ ଏତେ ସାଜସଜା, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।